ଇଏ ତ ବଡ଼ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ନିରପେକ୍ଷତା ବଜାୟ ରଖିବା ପାଇଁ ଗଣମାଧ୍ୟମ ଯେତେବେଳେ ତାର ଭୂମିକା ସୁଚାରୁ ରୂପେ ତୁଲେଇ ଆସୁଥାଏ ନିରପେକ୍ଷ ଭାବରେ, ସେଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାର କିଭଳି ଭାବରେ ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ ଜାଗାରେ ମଧ୍ୟ ଗଣମାଧ୍ୟମକୁ ବାରଣ କରିବା ଏବଂ ଆଦିବାସୀ ମେଳାରେ ମଧ୍ୟ ବାରଣ କରିବା, ଇଏ ତ ବହୁତ ବଡ଼ ଗୋଟେ ତାତ୍ପର୍ଯ୍ୟଜନକ କଥା। ଯେଉଁଥିପାଇଁକି ଏହା ରାଜ୍ୟ ସରକାର କିଭଳି ଭାବରେ ଗଣମାଧ୍ୟମକୁ ମନା କରୁଛନ୍ତି ସେଥିରେ ନିଶ୍ଚିତ ଭାବରେ ଏଥିରେ ରାଜ୍ୟ ସରକାର କିଛି କଥା ପ୍ରକାଶ ନ କରିବା ପାଇଁ ବା ତାଙ୍କର ଯେଉଁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ସେଥିରେ ସିଏ ସନ୍ଦେହଜନକ ଭାବରେ ପ୍ରୟୋଜିତ କାର୍ଯ୍ୟକ୍ରମ ଥିବାରୁ ମଧ୍ୟ ଏହାକୁ ସନ୍ଦେହ ଭାବରେ ନେଇକରି ଏ କାରଣଟି ସେମାନେ କରିଥାଇପାରନ୍ତି, ଯେଉଁଥିରେ କି ଏଇଟା କରିବା କଥା ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାଙ୍କୁ ସ୍ୱାଧୀନତା ଦେବା ଦରକାର, ଯାହାକି ରାଜ୍ୟ ସରକାର ଯେଉଁ ତାଙ୍କୁ ଅନୁମତି ଦେଉନାହାନ୍ତି ତାହା ଦୁର୍ଭାଗ୍ୟଜନକ କଥା। ଇଏ ତ ବଡ଼ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ନିରପେକ୍ଷତା ବଜାୟ ରଖିବା ପାଇଁ ଗଣମାଧ୍ୟମ ଯେତେବେଳେ ତାର ଭୂମିକା ସୁଚାରୁ ରୂପେ ତୁଲେଇ ଆସୁଥାଏ ନିରପେକ୍ଷ ଭାବରେ, ସେଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାର କିଭଳି ଭାବରେ ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ ଜାଗାରେ ମଧ୍ୟ ଗଣମାଧ୍ୟମକୁ ବାରଣ କରିବା ଏବଂ ଆଦିବାସୀ ମେଳାରେ ମଧ୍ୟ ବାରଣ କରିବା, ଇଏ ତ ବହୁତ ବଡ଼ ଗୋଟେ ତାତ୍ପର୍ଯ୍ୟଜନକ କଥା। ଯେଉଁଥିପାଇଁକି ଏହା ରାଜ୍ୟ ସରକାର କିଭଳି ଭାବରେ ଗଣମାଧ୍ୟମକୁ ମନା କରୁଛନ୍ତି ସେଥିରେ ନିଶ୍ଚିତ ଭାବରେ ଏଥିରେ ରାଜ୍ୟ ସରକାର କିଛି କଥା ପ୍ରକାଶ ନ କରିବା ପାଇଁ ବା ତାଙ୍କର ଯେଉଁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ସେଥିରେ ସିଏ ସନ୍ଦେହଜନକ ଭାବରେ ପ୍ରୟୋଜିତ କାର୍ଯ୍ୟକ୍ରମ ଥିବାରୁ ମଧ୍ୟ ଏହାକୁ ସନ୍ଦେହ ଭାବରେ ନେଇକରି ଏ କାରଣଟି ସେମାନେ କରିଥାଇପାରନ୍ତି, ଯେଉଁଥିରେ କି ଏଇଟା କରିବା କଥା ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାଙ୍କୁ ସ୍ୱାଧୀନତା ଦେବା ଦରକାର, ଯାହାକି ରାଜ୍ୟ ସରକାର ଯେଉଁ ତାଙ୍କୁ ଅନୁମତି ଦେଉନାହାନ୍ତି ତାହା ଦୁର୍ଭାଗ୍ୟଜନକ କଥା।